नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुछि भाग्य भविष्य लाइफ को। दर्शक बंधु, आपमानकर प्रश्न, आपमानकर समस्या उपरे हमर कार्यक्रम भाग्य भविष्य। आपमानकर जति प्रश्न रहुछि, समस्या रहुछि, तले स्क्रीन रे फ्लैश होतवा नंबर रे आपन हमको कॉल करंतु। कॉल करिया बेले आपन आपनकर सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जमती कि आपने जानते, प्रत्येक दिन आम किसी विषय पर आलोचना करते। वर्तमान समय रे शिक्षा, वृत्ति, चाकरी पर आलोचना करियर केमती रही है, से सब जिन को आलोचना करते। शिक्षा आपन केमती कर, शिक्षा को लेकिन आप जॉब स्टेबिलिटी केमती मिले, से सब जिन आलोचना करते। आज आम आलोचना करवा कंपिटिशन को ओवरकम करने आपको कंपिटेटिव एग्जाम सक्सेस पाई क्यों जगह को विशेषकर देखा दरकार आलोचना करवा। एमती जग उपर जदि आप जतक रही है बहुत सक्सेस मिल कंपिटेटिव एग्जाम जहाँ भी आप लिखुं। फिफ्थ हाउस कंपिटिशन हाउस, सिक्स हाउस आपंकर जहाँ भी कंपिटिशन सक्सेस आपंट जहाँ भी रिक्वायरमेंट रखुंट कंपिटेटिव एग्जाम सक्सेस पाइबा सिक्स हाउस को देखा दरकार। सिक्स हाउस जब स्ट्रंग अच्छी तेल बहुत भल सक्सेस मिल फ्यूचर। सिक्स हाउस लॉर्ड जब बहुत स्ट्रंग अच्छी आपतक अस्त्रजोग क्रिएट हम अस्त्रजोग जब अच्छी बहुत भल आपको अचिवमेंट पाइबे आप जहाँ भी चाहते कंपिटेटिव एग्जाम क्राक करने। सिक्स हाउस लॉर्ड आपतक केन्द्र स्थान में लग्न, फोर्थ हाउस, सेवेन्थ हाउस, टेन्थ हाउस कि त्रिकोण हाउस, फिफ्थ हाउस, नाइन्थ हाउस जब स्ट्रंग अच्छी जमीक उच्च अवस्था अच्छी कि स्वगृह अवस्था अच्छी बहुत स्ट्रंग रोज आप जहाँ भी चाहते जहाँ भी आप कंपिटिशन लिखुं कंपिटिशन आप प्रिपेयर होती सक्सेस हो पारे। लग्न जब बहुत स्ट्रंग अच्छी लग्न सहित सिक्स हाउस जब बहुत स्ट्रंग अच्छी तेल बहुत भल कंपिटिशन आपको स्किल रोज क्राक करने बहुत भल आपको जुग रोक। सिक्स हाउस लॉर्ड जब बहुत स्ट्रंग अच्छी सिक्स हाउस ही पोजिशन नौची तेल बहुत भल आपको स्किल रोज आप स्ट्रंग रोबे आप प्रत्येक विपरीत परिस्थित सक्सेस पाइबापे बहुत भल रुक बहुत भल कौशल रखे। सिक्स हाउस जब बहुत भल अच्छी आपको जतक आपको अस्त्र जो क्रिएट हम सिक्स हाउस लॉर्ड जो केन्द्र स्थान में त्रिकोण स्थान में उच्च अवस्था रोचे सौग्री अवस्था रोचे शुभग्रह प्रभाव रोचे तेल विपरीत परिस्थिति में आज परिश्रम करेंगे आप कंपिटेटिव एग्जाम सक्सेस हो पारे। ये सब जिन को आलोचना करते जन कलर जोड़ सहित कथा। हेलो हेलो आज्ञा सर, प्रणाम। नमस्कार, कौन तो कागज जानवे मो विषय जानवाक चाहिए। कौन तो आपको जन्म तारीख? जन्म तारीख है 11/2/2005। 11/2/2005। समय कौन तो? समय राति 11:20। जन्म स्थान कौन तो? जाजपुर। कौन जानवाक चाहते? अच्छा मुझे मानने मो निजर एवं मोर 11th क्लास है तो मुझे मेडिकल लाइन में जीवा को चाहूं जी। अच्छा 11th क्लास के बेसर ला पंकर? अच्छा एबे स्टार्ट को ली 11th क्लास। ठीक अच्छे कि आपंकर से देखिए आपंकर लग्न तुला लग्न लग्नाधिपति शुक्र आप फोर्थ हाउस पोजिशन हो शुक्र बुध सूर्यर कंजक्शन हो बहुत भल कंजक्शन एजुकेशन आप राशि मीन राशि उत्तराभाद्रपद नक्षत्र मीन राशि। मीन राशि लॉर्ड आपंकर बृहस्पति जातक बकरी अवस्था रोचे आपको सिक्स हाउस जेहतु सिक्स हाउस लॉर्ड बृहस्पति सिक्स हाउस की एस्पेक्ट रखुच्छी दृष्टि रखुच्छे बहुत भल स्किल रहा भी पढ़ापढ़ी करुँचे कितु लेट्र विलंबर सम्मुखीन हे कहीं सिक्स हाउस लॉर्ड बृहस्पति बकरी अवस्था रोचे शनि आप जातक बकरी अवस्था भाग्यस्थान नौ भाग्यर सपोर्ट बहुत कम मिल जहाँ भी आप ट्राए करा चाहते मेडिकल फिल्ड को जापरेंगे कितु बहुत भर रोज एजुकेशन आपको सक्सेस देखते 8/2021 पर जहाँ भी आप लिखा चाहते आपे मेडिकल फिल्ड में कहीं सिक्स हाउस लॉर्ड आपको जातक बृहस्पति 12th हाउस पोजिशन नौ जहाँ भी आप चाहते जीवापी मेडिकल फिल्ड को जापरेंगे बहुत भल सक्सेस मिल बहुत भल आपको फ्यूचर अच्छी 2022 जनवरी पर 27 जनवरी 2022 विद्या क्षेत्र में उत्तरोत्तर उन्नति आप करेंगे जहाँ भी आप स्टेप नौकरी आपंकर करियर पर नियंतु बहुत भल फ्यूचर रोक गोटे प्रतिकार आप करूँ राइट हैंड लिटिल फिंगर गोटे पाना पिंधु आप फ्यूचर पर आप एजुकेशन बहुत भल। तो दर्शक बंधु जमीक आम आलोचना आपके जातक जदि अस्त्र जोग अच्छी कंपिटिशन में ओवरकम करने कंपिटिशन में सक्सेस बहुत बड़ा जोग रोक अधिका परिश्रम कलापर आपन को जहाँ भी आप स्टेप नौकरी अधिका परिश्रम कलापर आप सक्सेस पाइबे। सिक्स हाउस जदि आप लॉर्ड जब स्ट्रंग रोचे जमीक बहुत शुभ स्थान रोचे स्ट्रंग हिसाब से जमीक केन्द्र स्थान में लग्न फोर्थ हाउस सेवेन्थ हाउस टेन्थ हाउस उच्च अवस्था एवं आपको मूल अवस्था रोचे सौग्री अवस्था रोचे बहुत भल करें आप जहाँ भी स्टेप नौकरी जहाँ भी आप ट्राए करते
ଆପଣଙ୍କୁ କମ୍ପିଟିସନ୍ ଏକ୍ଜାମ୍ରେ ଟ୍ରାଏ କରୁଛନ୍ତି, ସକ୍ସେସ୍ ପାଇପାରିବେ। ସିକ୍ସ ହାଉସ୍ର ଲର୍ଡ଼ ଯଦି ଆପଣଙ୍କ ଅସ୍ତ ରହୁଛି, ସିକ୍ସ ହାଉସ୍ର ଲର୍ଡ଼ ଯଦି ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଷ୍ଟ୍ରଗଲ୍ କରିବେ, ଅଧିକା ଷ୍ଟ୍ରଗଲ୍ କଲା ପରେ ମଧ୍ୟ ଆପଣ ସକ୍ସେସ୍ ପାଇବେ ନାହିଁ। ଆପଣଙ୍କୁ ଯାହା ବି ଟ୍ରାଏ କରୁଛନ୍ତି ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ବିଳମ୍ବ ହେବ, ସକ୍ସେସ୍ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବେ। ଆଉ ଜଣେ କଲେଜ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ନମସ୍କାର। ମୋର ଡେଟ୍ ଅଫ୍ ବର୍ଥ ହେଉଛି 26/6/1982। 26/6/1982। 26/6/1982। ସମୟ କୁହନ୍ତୁ। ସମୟ ସେ ଭୋର 4:40। ଜନ୍ମସ୍ଥାନ କୁହନ୍ତୁ? ଗଞ୍ଜାମ। ଆପଣଙ୍କ ରାଶି କୁହନ୍ତୁ। ରାଶି ତୁଳା। ସିଂହ ରାଶି ଆସୁଛି, ତୁଳା ରାଶି। କିନ୍ତୁ ଜନ୍ମ ଭୋର ଥିଲା, ଏଇଟା ରବିବାର ଥିଲା ଜନ୍ମ। ସକାଳେ ରବିବାର ଥିଲା? ଆଜ୍ଞା ଆଜ୍ଞା। ଜନ୍ମସ୍ଥାନ ଗଞ୍ଜାମ? ଆଜ୍ଞା। ତ ଆପଣଙ୍କର ସିଂହ ରାଶି ହିଁ ଆସୁଛି? ଆଜ୍ଞା। ରାଶି କନଫର୍ମ କରନ୍ତୁ, ଆପଣଙ୍କ ତୁଳା ରାଶି କି ସିଂହ ରାଶି? ତୁଳା ରାଶିର। ସିଂହ ରାଶି ଆସୁଛି, ଆପଣ ଆଉଥରେ କନଫର୍ମ କରନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ, କଲ୍ କରିପାରିବେ ଆମକୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଲେଖୁଛନ୍ତି, ସକ୍ସେସ୍ ପାଇଁ ଜାତକରେ ଯଦି ବିଶେଷ ରାଜ୍ୟ ଅଛି, ଯେମିତିକି ଆପଣଙ୍କୁ ବିପରୀତ ପରିସ୍ଥିତିରେ ସକ୍ସେସ୍ ପାଇବା ପାଇଁ ଅସ୍ତ୍ର ଯୋଗ ଯଦି ଅଛି, ତାହେଲେ ବହୁତ ଭଲ ସକ୍ସେସ୍ ପାଇବେ। କାହିଁକିନା ଅଧିକା ପରିଶ୍ରମ କଲାପରେ ସକ୍ସେସ୍ ମିଳିବ, କିନ୍ତୁ ସକ୍ସେସ୍ ଆପଣଙ୍କୁ ମିଳିବ ନିହାତି, କାହିଁକିନା ଆପଣ ଜାତକରେ ଯେହେତୁ ଅସ୍ତ୍ରଯୋଗ ଅଛି, ଅସ୍ତ୍ରଯୋଗ ଯଦି ଅଛି ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ବିଳମ୍ବ ରହିବ, କିନ୍ତୁ ସକ୍ସେସ୍ ହେବ। କାହିଁକିନା ଅଧିକା ପରିଶ୍ରମ ଆପଣ କରିବେ, ଆପଣଙ୍କୁ ଗୋଲ୍ରେ ଆପଣଙ୍କୁ ଯିବା ପାଇଁ ଅଧିକା ଆପଣଙ୍କ ଡେଡିକେସନ୍ ରହିବ, ଅଧିକା ପରିଶ୍ରମ କରିବେ, ଆପଣଙ୍କୁ ଯାହା ବି ଚାହୁଁଛନ୍ତି କମ୍ପିଟିସନ୍ ଏକ୍ଜାମ୍ରେ ଆପଣଙ୍କୁ ମଧ୍ୟ ସକ୍ସେସ୍ ହୋଇପାରିବେ। ଯଦି ଆପଣଙ୍କୁ ସିକ୍ସ ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କୁ ସଂଘର୍ଷ କରିବାରେ ଆପଣଙ୍କୁ ବହୁତ ବଡ଼ ରହିବ ସ୍କିଲ୍। ସଂଘର୍ଷ କଲାପରେ ଆପଣ ସଫଳତା ପାଇବେ। ସିକ୍ସ ହାଉସ୍ର ଲର୍ଡ଼ ଯଦି କେନ୍ଦ୍ର ସ୍ଥାନରେ ତ୍ରିକୋଣ ହାଉସ୍ରେ ଉଚ୍ଚ ଅବସ୍ଥା ରହୁଛି, ଯେମିତିକି ଆପଣଙ୍କ ସିକ୍ସ ହାଉସ୍ର ଲର୍ଡ଼ ମଙ୍ଗଳ, ଆପଣଙ୍କୁ ଯଦି କେନ୍ଦ୍ର ତ୍ରିକୋଣ ହାଉସ୍ରେ ମେଷ ରାଶିରେ, ବିଛା ରାଶିରେ, ମକର ରାଶିରେ ପୋଷଣ ନେଉଛି, ତାହେଲେ ବହୁତ ବଡ଼ ସ୍କିଲ୍ ଆପଣଙ୍କୁ ରହିବ। ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଯାହା ବି କମ୍ପିଟିସନ୍ ପାଇଁ ଟ୍ରାଏ କରୁଛନ୍ତି, ସକ୍ସେସ୍ ପାଇପାରିବେ। ଆପଣଙ୍କ ଜାତକରେ ଯଦି ଅସ୍ତ୍ରଯୋଗ ଅଛି, ତାହେଲେ ଆପଣଙ୍କୁ ବହୁତ ବଡ଼ ସକ୍ସେସ୍ ମିଳିବ, ଫ୍ୟୁଚର୍ରେ ବହୁତ ବଡ଼ ଜବ୍ ମଧ୍ୟ କରିପାରିବେ ଆପଣ। ଜଣେ କଲା ଜଣିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ଝିଅ ବି ଜାଣିଛନ୍ତି। କୁହନ୍ତୁ ଜନ୍ମ ତାରିଖ। ଡେଟ୍ ଅଫ୍ ବର୍ଥ 2/12/1998। 2 ଡିସେମ୍ବର। 2 ଡିସେମ୍ବର 1998। ସମୟ କୁହନ୍ତୁ। ସମୟ ହେଉଛି ଦିନ 2:50। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି? ଟିକେ ତାର ଏଜୁକେସନ୍, ସେ ତାର PG କଲା, PG କମ୍ପ୍ଲିଟ୍ କଲା, ତାର ମ୍ୟାରେଜ୍, ଆହୁରି ହାୟର ଏଜୁକେସନ୍। ଆଚ୍ଛା ଆଚ୍ଛା, ହାୟର ଷ୍ଟଡିଜ୍ କରିବାକୁ ଚାହୁଁଛନ୍ତି? ହାୟର ଷ୍ଟଡି ସାଙ୍ଗରେ ତାର ମ୍ୟାରେଜ୍ଟା ବି ଟିକେ କ'ଣ କହିବି। ଆଚ୍ଛା, PG ସରିଯାଇଛି? ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା, ଲଗ୍ନ ମେଷ, ଲଗ୍ନ ମେଷ ରାଶି, ଲଗ୍ନରେ ଚନ୍ଦ୍ର ଶନିର କଞ୍ଜକ୍ସନ୍ ରହୁଛି, ଆପଣଙ୍କ ଶନି ମଧ୍ୟ ବକ୍ରି ରହୁଛି। ଯାହା ବି ଚାହୁଁଛନ୍ତି କରିବା ପାଇଁ ପ୍ରତ୍ୟେକ ଜିନିଷରେ କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି, ଲେଟ୍ ଡ୍ୟୁରେସନ୍ ମଧ୍ୟ ରହୁଛି, ବିଳମ୍ବରେ ପ୍ରାପ୍ତିର ଯୋଗ ରହୁଛି, ଅଧିକା ମଧ୍ୟ ମେଣ୍ଟାଲି ଷ୍ଟ୍ରେସ୍ ବଢ଼ିଯାଉଛି, କିଛି ନା କିଛି ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଆସୁଛି ପ୍ରତ୍ୟେକ ସମୟରେ, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ଯେହେତୁ ଆପଣଙ୍କର ମେଷ ରାଶି, ଅଧିକା ଷ୍ଟେଟ୍ ଫରୱାର୍ଡ଼ନେସ୍ ରହୁଛି, ଇରିଟେସନ୍ ଅଧିକା ରହୁଛି, କ୍ରୋଧ ମଧ୍ୟ ବହୁତ ଶୀଘ୍ର ଆସିଯାଉଛି। ଏସବୁ ଜିନିଷକୁ ଦେଖିବା ଦରକାର। ରାହୁରେ ଦୋଷ ଚାଲିଛି, ରାହୁରେ ରାହୁ ଚାଲିଛି, ନେଗେଟିଭ୍ ସମୟ। ବର୍ତ୍ତମାନ ଯାହା ବି ଆପଣ ଟ୍ରାଏ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ବହୁତ ବଡ଼ ସକ୍ସେସ୍ ମିଳିପାରିବ। ବୃହସ୍ପତି ଏଜୁକେସନ୍ କାରକ୍ରମ ଆପଣଙ୍କ ଜାତକରେ ବହୁତ ବଡ଼ କଣ୍ଡିସନ୍ ଅଛି। ବୃହସ୍ପତି ଆପଣଙ୍କ ଜାତକରେ 9th ହାଉସ୍ର ଲର୍ଡ଼ 11th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ କରିଛି, ଆପଣଙ୍କୁ ବହୁତ ବଡ଼ ଯୋଗ। ଆପଣଙ୍କୁ ହାୟର ଷ୍ଟଡିଜ୍ କରିପାରିବେ, PhD ମଧ୍ୟ ଆପଣ କରିପାରିବେ, ଆପଣଙ୍କୁ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବହୁତ ଭଲ ସମୟ ଆପଣଙ୍କୁ ରହୁଛି ଏଜୁକେସନ୍ ପାଇଁ 2022 ଏପ୍ରିଲ୍ ପରେ ଯଦି ଆପଣ ଲେଖୁଛନ୍ତି PhD ପାଇଁ ଏକ୍ଜାମିନେସନ୍ ସକ୍ସେସ୍ ହୋଇପାରିବ। ଆପଣଙ୍କ ଜାତକରେ 6th ହାଉସ୍ର ଲର୍ଡ଼ ମଧ୍ୟ ବୁଧ ଆପଣଙ୍କୁ 8th ହାଉସ୍ରେ ପୋଷଣ ନେଉଛି, ଅଧିକା ସଂଘର୍ଷ କଲାପରେ ଆପଣ ସଫଳତା ପାଇବେ ପ୍ରତ୍ୟେକ କ୍ଷେତ୍ରରେ, ଯାହା ବି ଆପଣ ଟ୍ରାଏ କରୁଛନ୍ତି, ଯାହା ବି ଏଫର୍ଟ କରୁଛନ୍ତି। ମ୍ୟାରେଜ୍ ପାଇଁ ପଚାରୁଛନ୍ତି 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ 8th ହାଉସ୍ରେ ପୋଷଣ ନେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ଅସ୍ତ ଅଛି, ମ୍ୟାରେଜ୍ରେ ମଧ୍ୟ ଆପଣଙ୍କୁ ବିଳମ୍ବ ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି କଣ୍ଟିନ୍ୟୁ କରୁଛି, 2023 ଅଗଷ୍ଟ ପରେ 20 ଅଗଷ୍ଟ 2023 ପରେ ମ୍ୟାରେଜ୍ରେ ଯୋଗ ଆସୁଛି, ମ୍ୟାରେଜ୍ ମଧ୍ୟ
ଘରଠୁ ଦକ୍ଷିଣ ପୂର୍ବ ଦିଗରେ ହେବ। ଟେକ୍ନିକାଲ ସେକ୍ଟରରେ ପିଲା ହେଇଥିବ, ପିଲା ମଧ୍ୟ ବହୁତ ଭଲ ଆଟିଚ୍ୟୁଡ଼ରେ ରହିଥିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ସକାର ପିନ୍ଧନ୍ତୁ। ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବିଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ 37 ଥର ଜପ କରନ୍ତୁ। ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍କୁ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ଏଜୁକେସନ୍ ପାଇଁ ଆପଣ କେମିତି ଷ୍ଟେପ୍ ନେବେ, କେମିତି ଟ୍ୟୁସନ୍ ନେଉଛନ୍ତି। ଆପଣଙ୍କର ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ମୋରାଲି ବହୁତ ହାଇ ରହିବେ, ଯାହା ବି ଟ୍ୟୁସନ୍ ନେବେ ପ୍ରପର୍ଲି ଆପଣ ନେଇପାରିବେ ଆପଣଙ୍କର କ୍ୟାରିୟର୍ ପାଇଁ। ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି, ଲଗ୍ନାଧିପତି ଯଦି ଆପଣଙ୍କୁ ଷ୍ଟ୍ରଙ୍ଗଲି ପୋଷଣ ନେଉଛି, ଯେମିତିକି ସୌକରୀ ଅବସ୍ଥାରେ ଉଚ୍ଚ ଅବସ୍ଥା ରହୁଛି କେନ୍ଦ୍ର ତ୍ରିକୋଣ ହାଉସ୍ରେ, ତାହେଲେ ବହୁତ ଆପଣଙ୍କୁ ବହୁତ ଭଲ ଟ୍ୟୁସନ୍ ନେବେ। ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ପ୍ରପର୍ଲି ଆପଣ ଟ୍ୟୁସନ୍ ନେବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ରେ କ୍ୟାରିୟର୍ କରିବା ପାଇଁ, ଜବ୍ ପାଇବା ପାଇଁ ବହୁତ ଭଲ ସପୋର୍ଟ ଆପଣଙ୍କୁ ମିଳିପାରିବ। ଜଣେ କଲର୍ ଜଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 କଲ୍ଟି କଟିଯାଇଛି। ଆଲୋଚନାକୁ ଆସିବା ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ଦେଖନ୍ତୁ, ଆପଣଙ୍କୁ କମ୍ପିଟିସନ୍ ଏକ୍ଜାମ୍କୁ ଯେତେବେଳେ ଯାଉଛନ୍ତି ଲଗ୍ନକୁ ଦେଖନ୍ତୁ, କାହିଁକିନା ଲଗ୍ନ ଆପଣ ନିଜେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ଯାହା ବି ଷ୍ଟେପ୍ ନେଉଛନ୍ତି ଆପଣଙ୍କର କ୍ୟାରିୟର୍ ପାଇଁ, ସେଥିପାଇଁ ଲଗ୍ନକୁ ଦେଖିବା ଦରକାର। ଲଗ୍ନାଧିପତି ବହୁତ ଷ୍ଟ୍ରଙ୍ଗ ଅଛି, ଲଗ୍ନାଧିପତି ଆପଣଙ୍କୁ ସୌକରୀ ଅବସ୍ଥା ରହୁଛି, ଉଚ୍ଚ ଅବସ୍ଥା ରହୁଛି, କେନ୍ଦ୍ର ତ୍ରିକୋଣ ସ୍ଥାନ ରହୁଛି, ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ଯେମିତିକି ଶୁକ୍ର, ବୁଧ ଏବଂ ବୃହସ୍ପତିର ପ୍ରଭାବ ରହୁଛି। ଆପଣ ନିଜେ ଯାହା ବି ଡିସିସନ୍ ନେବେ ବହୁତ ସମୟରେ ପଜିଟିଭ ରହିବ ଆପଣଙ୍କ ଡିସିସନ୍। ଫିଫ୍ଥ ହାଉସ୍ ଦେଖନ୍ତୁ, ଫିଫ୍ଥ ହାଉସ୍ ଆପଣଙ୍କର ମେଣ୍ଟାଲ ଏବିଲିଟି, ଯାହା ବି ଆପଣ ଟ୍ରାଏ କରୁଛନ୍ତି ପଢ଼ାପଢ଼ି ପାଇଁ, ଗ୍ରାଫ୍ସିଂ ପାଇଁ, ଫିଫ୍ଥ ହାଉସ୍କୁ ଦେଖାଯାଏ। ଫିଫ୍ଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ଏଜୁକେସନ୍ରେ ବହୁତ ଷ୍ଟ୍ରଙ୍ଗ ରହିବେ, ଯାହା ବି ଆପଣ ପଢ଼ିବେ ବହୁତ ଶୀଘ୍ର କେଚ୍ କରିବେ, ବହୁତ ଭଲ କମ୍ପିଟିସନ୍ରେ ମଧ୍ୟ ଆପଣ ସକ୍ସେସ୍ ପାଇପାରିବେ ଆପଣଙ୍କୁ ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି। ଜଣେ କଲର୍ ଜଡ଼ିଛନ୍ତି, ଅନୁକୂଳ ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ମୁଁ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ତାରିଖ 29/5/2002, ସମୟ ଦିନ 5:05। 29/5/2002, ହଁ, ସମୟ କୁହନ୍ତୁ, ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବୌଦ୍ଧ। କ'ଣ ଜାଣିବାକୁ ଚାହୁଁଛନ୍ତି? ସେ ଫାର୍ଷ୍ଟ ଇୟର୍ରେ ବି ଇଞ୍ଜିନିୟରିଂ କରୁଛି, ଆଉ ଆକୁ କର୍ମଜୀବନଟା କେମିତି ଅଛି, ଆଉ ଜବ୍ ଲାଇନ୍ ଅଛି ନା ନାହିଁ? ଆଚ୍ଛା, ଏବେ ଇଞ୍ଜିନିୟରିଂ କଣ୍ଟିନ୍ୟୁ କରୁଛନ୍ତି? ଫାର୍ଷ୍ଟ ଇୟର୍ ପଢୁଛି ଏବେ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ ତୁଳା ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ ଭାଗ୍ୟସ୍ଥାନ ପୋଷଣ ନେଉଛି, ଶୁକ୍ର ଆପଣଙ୍କ ଜାତକରେ ଯେହେତୁ ମଙ୍ଗଳ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଟେକ୍ନିକାଲ ଲାଇନ୍କୁ ଯାଇଛନ୍ତି, ବହୁତ ଭଲ ଡିସିସନ୍। ଟେନ୍ଥ ହାଉସ୍କୁ ଦେଖିବା, ଟେନ୍ଥ ହାଉସ୍ ଆପଣଙ୍କର ଜବ୍ ହାଉସ୍, ଟେନ୍ଥ ହାଉସ୍ ଲର୍ଡ ଚନ୍ଦ୍ର ଧନୁରାଶିରେ ପୋଷଣ ନେଉଛି। ଆପଣଙ୍କର ଧନୁରାଶି ଯେହେତୁ ରହୁଛି ପୂର୍ବାଷଡ଼ା ନକ୍ଷତ୍ର, ଧନୁରାଶି 20/9 ଧନୁରାଶି ଲର୍ଡ ବୃହସ୍ପତି ପାକିସ୍ତାନରେ ପୋଷଣ ନେଉଛି, ଇନ୍ଫ୍ଲୁଏନ୍ସ ରଖୁଛି, ଏଜୁକେସନ୍ ପାଇଁ ବହୁତ ଭଲ ରହୁଛି ଆପଣଙ୍କ ଯୋଗ ଜାତକରେ, ଯେହେତୁ ବୃହସ୍ପତି ଶୁକ୍ର ମଙ୍ଗଳର ଯୋଗ ରହୁଛି, ଟେକ୍ନିକାଲ ଯୋଗ ଆପଣଙ୍କ ଜାତକରେ। ଲଗ୍ନ ମଧ୍ୟ ଷ୍ଟ୍ରଙ୍ଗ ଅଛି, ଯାହା ବି ଷ୍ଟେପ୍ ନେଇଛନ୍ତି ବହୁତ ଭଲ ଡିସିସନ୍ ଆପଣଙ୍କୁ। ଟେନ୍ଥ ହାଉସ୍ ଦେଖିବା, ଜବ୍ ପାଇଁ ଟେନ୍ଥ ହାଉସ୍ର ଲର୍ଡ ଚନ୍ଦ୍ର ଆପଣଙ୍କୁ ଥାର୍ଡ ହାଉସ୍ର ପୋଷଣ ନେଉଛି, ବହୁତ ଭଲ ବୃହସ୍ପତିର ଆସ୍ପେକ୍ଟ ରହୁଛି, ଶୁକ୍ର ଏବଂ ମଙ୍ଗଳ ମଧ୍ୟ ଆସ୍ପେକ୍ଟ ରହୁଛି, ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଭଲ ଫ୍ୟୁଚର୍ ଆଗକୁ କରିପାରିବେ ଆପଣଙ୍କୁ। ଜବ୍ ପାଇଁ ବହୁତ ଭଲ ସମୟ ଆସୁଛି 2022 ଅଗଷ୍ଟ ପରେ ପରେ, 11 ଅଗଷ୍ଟ 2022 ପରେ ପରେ ଜବ୍ ପାଇଁ, ଏଜୁକେସନ୍ ଆଉ ବେଟରମେଣ୍ଟ ପାଇଁ ବହୁତ ଭଲ ସମୟ ଆସିବ। ଯାହା ବି ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ ସମୟରେ, ଯାହା ବି ଷ୍ଟେପ୍ ନେବେ ଆପଣ ଫ୍ୟୁଚର୍ରେ ବହୁତ ଭଲ ରହିବ ଆପଣଙ୍କର ଜବ୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଆପଣଙ୍କର ମାନସିକ ସ୍ଥିତି ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କୁ କମ୍ପିଟିସନ୍କୁ ଓଭରକମ୍ କରିବା ପାଇଁ, କମ୍ପିଟିସନ୍ରେ ସକ୍ସେସ୍ ପାଇଁ ଦେଖନ୍ତୁ, ସିକ୍ସଥ ହାଉସ୍ ବିଶେଷ କରି ଷ୍ଟ୍ରଙ୍ଗ ରହିବା ଦରକାର, କାହିଁକିନା ସିକ୍ସଥ ହାଉସ୍ ଆପଣଙ୍କୁ ଦେଖାଯାଏ ସମସ୍ୟା ଯାହା ବି ରହୁଛି ଲାଇଫ୍ରେ ତାକୁ ଓଭରକମ୍ କରିବା ପାଇଁ। ଯଦି ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ଅଛି ତାହେଲେ ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ ଆପଣ ଟ୍ରାଏ କରିବେ, ଏଫର୍ଟ ରଖିବେ, ଶେଷ ସମୟରେ ଆପଣ ମଧ୍ୟ ସକ୍ସେସ୍ ହେବେ। ସିକ୍ସଥ ହାଉସ୍ ଯଦି ବହୁତ ଭଲ ଅଛି ତାହେଲେ ସକ୍ସେସ୍ ଆପଣଙ୍କୁ ମିଳିବ, କିନ୍ତୁ ସଂଘର୍ଷ କଲାପରେ। ଆଉ ଜଣେ କଲା ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ନମସ୍କାର, ଝିଅଙ୍କ ଜନ୍ମ ତାରିଖ 27/12/2008। ସମୟ କୁହନ୍ତୁ, ରାତି 10:30, କାନ ହରିୟାନା।
କଣ ଜାଣିବାକୁ ଚାହୁଁଛନ୍ତି? ସାର୍ ସେଦିନ ମାନେ ଅମାବାସ୍ୟା ଥିଲା ବୋଲି ମାନେ ଜାଣିବି, ସେଇଟା କ'ଣ ତା ପାଇଁ ମାନେ ଠିକ କ'ଣ? ତାପରେ ତାର ପଢ଼ାପଢ଼ି ତା ସ୍ୱାସ୍ଥ୍ୟ ବି ଟିକେ ଲାଗୁନାହିଁ, ତା ଭବିଷ୍ୟତ କ'ଣ? କ'ଣ ପଢ଼ୁଛି ବର୍ତ୍ତମାନ ପିଲା? ବର୍ତ୍ତମାନ 8th କ୍ଲାସ୍ ହେଲା ତାର। ଆଚ୍ଛା ଆଚ୍ଛା ଆଚ୍ଛା, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ଜାତକରେ ଫିଫ୍ଥ ହାଉସ୍ରେ ପୋଷଣ ହେଉଛି। ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୁଧର କଞ୍ଜକ୍ସନ୍ ହେଉଛି ଫିଫ୍ଥ ହାଉସ୍ରେ। ବହୁତ ଭଲ ଏଜୁକେସନ୍ ପାଇଁ ଯୋଗ ରହୁଛି, କାହିଁକି ନା ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ରହିବ ପିଲା, ଯାହା ବି ପଢ଼ାପଢ଼ି କରିବ ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ହୋଇପାରିବ, କ୍ୟାରିୟର୍ କରିପାରିବ। ବହୁତ ଭଲ ଜବ୍ ମଧ୍ୟ ଅଛି ପିଲାର, କାହିଁକି ନା ଜାତକରେ ଶନି ମଧ୍ୟ ଷ୍ଟ୍ରଙ୍ଗ ଅଛି, ଶନି ଲଗ୍ନରେ ପୋଷଣ ହେଉଛି। ସୂର୍ଯ୍ୟ ମଧ୍ୟ ଜାତକରେ ଫିଫ୍ଥ ହାଉସ୍ରେ ପୋଷଣ ହେଉଛି। ଗଭର୍ଣ୍ଣମେଣ୍ଟ ସର୍ଭିସ୍କୁ ଏଚିଭ୍ କରିପାରିବ ପିଲା, ଯାହା ବି ଆପଣ କହୁଛନ୍ତି ଆପଣଙ୍କ ଜନ୍ମ ଯୋଉ ବି ହୋଇଛି। ଶୁକ୍ଳପକ୍ଷ ପ୍ରତିପଦା ଆପଣଙ୍କୁ ଲାଗିଛି, ତିଥି ବହୁତ ଭଲ ରହିବ, କିନ୍ତୁ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହିବ। ଧନୁରାଶି ଝିଅର ଯେହେତୁ ଆପଣଙ୍କୁ ରହୁଛି ପୂର୍ବାଷଡ଼ା ନକ୍ଷତ୍ର ଧନୁରାଶି, ଯେହେତୁ ରହୁଛି ପୂର୍ବାଷଡ଼ା ନକ୍ଷତ୍ର ଧନୁରାଶି, ଧନୁରାଶି ଲର୍ଡ ବୃହସ୍ପତି ଆପଣଙ୍କ ସିକ୍ସ ହାଉସ୍ ରହୁଛି, ରାହୁ ସହିତ ଯୁକ୍ତ ଅଛି। ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ଯେତେବେଳେ ବି ପଢ଼ାପଢ଼ି କରୁଛି ପିଲା ହେଲ୍ଥ ପାଇଁ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ହେଲ୍ଥକୁ ନେଇକି କିଛି ନା କିଛି ସଂଘର୍ଷ ପ୍ରତ୍ୟେକ ସମୟରେ କରିବାକୁ ପଡ଼ୁଛି ପିଲାକୁ। ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି। ବହୁତ ଭଲ ସମୟ ଏଜୁକେସନ୍ ପାଇଁ ପିଲାର ଆସୁଛି 2022, 20 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସମୟ ଅଛି। ବର୍ତ୍ତମାନ ସମୟ ଯାହା ବି ଅଛି ଉତ୍ତରୋତ୍ତର ଉନ୍ନତି କରିବ, ଏଜୁକେସନ୍ ସେକ୍ଟରରେ ଯାହା ବି ଷ୍ଟେପ୍ ନେବ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, କାହିଁକିନା ଚନ୍ଦ୍ର ବହୁତ ଦୁର୍ବଳ ଅଛି, ଯେହେତୁ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି ପ୍ରତିପଦା ଦିନ, ସେଥିପାଇଁ ଚନ୍ଦ୍ର ଅସ୍ତ ରହୁଛି, ସୂର୍ଯ୍ୟ ଚନ୍ଦ୍ର କଞ୍ଜକ୍ସନ୍ ହୋଇଛି, ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିପାରୁନାହିଁ ପଢ଼ାପଢ଼ିରେ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଆପଣଙ୍କୁ ଇଣ୍ଡେକ୍ସ ଫିଙ୍ଗରରେ ପାନ୍ନା ମଧ୍ୟ ପିନ୍ଧନ୍ତୁ, ଗ୍ରାପ୍ସିଂ ପାଇଁ, ମେମୋରି ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନାମକୁ ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ କ୍ୟାରିୟର୍ କରିପାରିବ ପିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା କରୁଛି। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ କ୍ୟାରିୟର୍ ପାଇଁ, ଆଉ ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖୁଛନ୍ତି, କ୍ରାକ୍ କରିବା ପାଇଁ ଆପଣ ଇଚ୍ଛା ରଖିଛନ୍ତି କମ୍ପିଟିସନ୍ରେ, ଦେଖନ୍ତୁ ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣଙ୍କର ଫୋକସ୍ ରହିବ, ଯାହା ବି ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କର ଗୋଲ୍ରେ। ଯଦି ଆପଣ ବ୍ୟାଙ୍କିଂ ପାଇଁ ଟ୍ରାଏ କରୁଛନ୍ତି, ଦେଖନ୍ତୁ ବ୍ୟାଙ୍କିଂର ଯଦି ଲଗ୍ନ ରହୁଛି, ବ୍ୟାଙ୍କିଂର ପ୍ଲାନେଟ୍ ଶନି ବୁଧ ଯଦି ଷ୍ଟ୍ରଙ୍ଗ ଅଛନ୍ତି ତାହେଲେ ବ୍ୟାଙ୍କିଂ ପାଇଁ ଟ୍ରାଏ କରନ୍ତୁ। ଜାତକରେ ଯଦି ଯୋଗ ରହୁଛି କମ୍ପିଟିସନ୍ ପାଇଁ, ଆପଣଙ୍କର ଅସ୍ତ୍ର ଯୋଗ ରହୁଛି, ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ଅଛି, ସିକ୍ସ ହାଉସ୍ର ଲର୍ଡ ଆପଣଙ୍କୁ କେନ୍ଦ୍ର ସ୍ଥାନରେ, ତ୍ରିକୋଣ ସ୍ଥାନରେ ଉଚ୍ଚ ଅବସ୍ଥା ରହୁଛି, ସକ୍ରିୟ ଅବସ୍ଥା ରହୁଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ବ୍ୟାଙ୍କିଂ ସେକ୍ଟର ପାଇଁ। ବ୍ୟାଙ୍କିଂ ସେକ୍ଟର ପାଇଁ ଯଦି ଯାଉଛନ୍ତି ବହୁତ ଭଲ ରହିବ, କ୍ରାକ୍ ମଧ୍ୟ ଆପଣ କରିବେ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଦଶା ଚାଲୁଛି ଦେଖିବା ଦରକାର। ଦଶା ଯଦି ଚାଲୁଛି ବୁଧ କିମ୍ବା ଶନିର, ବହୁତ ଭଲ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ଆପଣ ସକ୍ସେସ୍ ହେବେ କମ୍ପିଟିସନ୍ରେ, ଆପଣଙ୍କୁ ବହୁତ ଭଲ ପୋଜିସନ୍ ଆପଣ ପାଇପାରିବେ। ଜଣେ କଲା ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ। କାହା ସାର୍? ସଞ୍ଜୟ କୁମାର ପଟ୍ଟନାୟକ ଭୁବନେଶ୍ୱର କହୁଥିଲି। ଆଜ୍ଞା କୁହନ୍ତୁ ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି। କୁହନ୍ତୁ ଜନ୍ମ ତାରିଖ। ସାର୍ 6/7/2002। ଛଅ ଜୁଲାଇ 2002। ସମୟ କୁହନ୍ତୁ ସାର୍। 6:45 ସନ୍ଧ୍ୟା। ଜନ୍ମସ୍ଥାନ କୁହନ୍ତୁ ସାର୍। ନୟାଗଡ଼। କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍? ପୁଅର ପ୍ଲସ୍ ଟୁ ପରେ କ'ଣ ସାର୍, ମେଡ଼ିକାଲ ନା ଇଞ୍ଜିନିୟରିଂ ନା କେଉଁ ଲାଇନ୍ କ'ଣ ହେବ ଟିକେ ଜାଣିବାକୁ ଚାହୁଁଥିଲି। ଆଚ୍ଛା, ପ୍ଲସ୍ ଟୁ କମ୍ପ୍ଲିଟ୍ କରିଛନ୍ତି ସାର୍? ଏବେ ତ ଏଠି ତାଙ୍କର ଷ୍ଟେଟ୍ ବୋର୍ଡ ଏବେ ଯେଉଁ ଏଠି କ୍ୟାନସଲ୍ CBSE କଲା, ଇଏ ଏମିତି ପିଲାଙ୍କର ଏଇ ବର୍ଷ। ଆଚ୍ଛା ଆଚ୍ଛା ଆଚ୍ଛା, କୋଉ ଲାଇନ୍ରେ ଯିବାକୁ ଚାହୁଁଛନ୍ତି? ସାର୍ ମେଡ଼ିକାଲ ନା ଇଞ୍ଜିନିୟରିଂ ନା ଅନ୍ୟ ଲାଇନ୍ କ'ଣ ତାର ସାର୍ କେଉଁଥିରେ ଯିବ? ଆଚ୍ଛା ଆଚ୍ଛା, ଟିକେ ଜାଣିବା ପାଇଁ। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହର୍ଷ ଦେଖିବା ଆପଣଙ୍କର ଲଗ୍ନ, ଆପଣଙ୍କର ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ସ୍କୋପରେ 8th ହାଉସ୍ରେ ପୋଷଣ ହେଉଛି, ଉଚ୍ଚ ଅବସ୍ଥାରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ କଞ୍ଜକ୍ସନ୍, ଏଜୁକେସନ୍ ପାଇଁ ଯାହା ବି ଚାହୁଁଛନ୍ତି କରିପାରିବ। ରାଶି ହେଉଛି ଆପଣଙ୍କର ବୃଷ ରାଶି, ଯେହେତୁ କୃତିକା ନକ୍ଷତ୍ର ବୃଷ ରାଶି 3/2, ବୃଷ ରାଶିର ଲର୍ଡ ଆପଣଙ୍କୁ ଶୁକ୍ର ଜାତକରେ ଭାଗ୍ୟସ୍ଥାନରେ ପୋଷଣ ହେଉଛି, ଚନ୍ଦ୍ର ରାହୁ ଶନିର କଞ୍ଜକ୍ସନ୍ ହେଉଛି, ଯେହେତୁ 6th ହାଉସ୍ରେ କଞ୍ଜକ୍ସନ୍ ବନୁଛି, ଆପଣ ମେଡ଼ିକାଲ ଫିଲ୍ଡ ପାଇଁ ଟ୍ରାଏ କରନ୍ତୁ, ସକ୍ସେସ୍ ପାଇପାରିବେ, କାହିଁକିନା ଆପଣଙ୍କ ଜାତକରେ ମଧ୍ୟ
ଅସ୍ତ୍ର ଯୋଗ କ୍ରିଏଟ୍ ହେଉଛି। ସିକ୍ସ ତାସୁର ଲର୍ଡ଼ ଆପଣଙ୍କର ଭାଗ୍ୟସ୍ଥାନରେ ପୋଜିସନ୍ ନେଉଛି, ଆପଣଙ୍କୁ ବହୁତ ଭଲ ଶୁଭକର୍ତ୍ତରେ ଯୋଗ ରହୁଛି। ଆପଣଙ୍କ ଜାତକରେ ଯେହେତୁ ଆପଣଙ୍କୁ ବୃଷ ରାଶି ରହୁଛି, ବୃଷ ରାଶିରେ ଲର୍ଡ଼ ଶୁକ୍ର ଭାଗ୍ୟସ୍ଥାନରେ ପୋଜିସନ୍ ନେଉଛି। ଆପଣଙ୍କ ଜାତକରେ ଚନ୍ଦ୍ର ରାହୁ ଶନିର କଞ୍ଜକ୍ସନ୍ ହେଉଛି, କନ୍ସେନଟ୍ରେସନ୍ ଅଭାବ ହେଉଛି, ପଢ଼ାପଢ଼ିରେ କିଛି ନା କିଛି ଆପଣଙ୍କୁ କନ୍ସେନଟ୍ରେସନ୍ ଲେକ୍ କରୁଛି। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଆପଣଙ୍କୁ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କ ଏଜୁକେସନ୍ ପାଇଁ ବହୁତ ଭଲ ରହିବ। ମେଡ଼ିକାଲ ଲାଇନ୍କୁ ଯାଆନ୍ତୁ, ମେଡ଼ିକାଲ ଲାଇନ୍ରେ ଆପଣ ଏକ୍ଜାମ୍ ଲେଖନ୍ତୁ, ବହୁତ ଭଲ ସକ୍ସେସ୍ ପାଇପାରିବେ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ ଏଜୁକେସନ୍ ପାଇଁ। 13 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ଟ୍ରାଏ କରୁଛନ୍ତି ଆଗକୁ ବହୁତ ଭଲ ରହିବ, ଆପଣ ସକ୍ସେସ୍ ହୋଇପାରିବେ। ବିଶେଷ କରି ଆପଣ ମେଡ଼ିକାଲ ଫିଲ୍ଡକୁ ଯାଆନ୍ତୁ, ସକ୍ସେସ୍ ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ ଲଗ୍ନ, ପ୍ରଥମତଃ ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ଯାହା ବି ଚିନ୍ତା କରୁଛନ୍ତି, ଯାହା ବି ଭାବୁଛନ୍ତି ଆପଣଙ୍କର କ୍ୟାରିୟର୍ ପାଇଁ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ମିଳିପାରିବ। ଲଗ୍ନ ଯଦି ଅସ୍ତ ଅଛି ତାହେଲେ ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଯାହା ବି ଚିନ୍ତା କରୁଛନ୍ତି, ସମୟ ସମୟରେ ଆପଣଙ୍କର ଡିସିସନ୍କୁ ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ। ଆପଣଙ୍କୁ ଯଦି ଲଗ୍ନ ବକ୍ରୀ ଅଛି ତାହେଲେ ବହୁତ ସମୟରେ ବହୁତ ଭୁଲ ଡିସିସନ୍ ନେବେ, ଯେଉଁଟାକି କ୍ୟାରିୟର୍ ପାଇଁ କିଛି ନା କିଛି ନେଗେଟିଭିଟି କ୍ରିଏଟ୍ ହେବ। ଏସବୁ ଜିନିଷକୁ ଦେଖୁଛନ୍ତି, ସିକ୍ସ ହାଉସ୍କୁ ଦେଖୁଛନ୍ତି। ସିକ୍ସ ହାଉସ୍ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କ ଜାତକରେ ଅସ୍ତ୍ର ଯୋଗ କ୍ରିଏଟ୍ ହେବ। କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ଆପଣ ସକ୍ସେସ୍ ହୋଇପାରିବେ। ବିପରୀତ ପରିସ୍ଥିତିରେ ଆପଣଙ୍କୁ ସକ୍ସେସ୍ ହେବା ପାଇଁ ବହୁତ ଭଲ ସ୍କିଲ୍ ରହିବ। ଆପଣଙ୍କୁ ସିକ୍ସ ହାଉସ୍ର ଲର୍ଡ଼ ଯଦି କେନ୍ଦ୍ର ସ୍ଥାନରେ ବନୁଛି, କେନ୍ଦ୍ର ତ୍ରିକୋଣ ହାଉସ୍ରେ ଶୁକ୍ରୀ ଉଚ୍ଚ ଅବସ୍ଥା ରହୁଛି, ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ବହୁତ ଷ୍ଟ୍ରଙ୍ଗଲି ଆପଣଙ୍କୁ ବନିବ ଅସ୍ତ୍ରଯୋଗ। ଅସ୍ତ୍ରଯୋଗ ଯଦି କ୍ରିଏଟ୍ ହେଉଛି ତାହେଲେ କମ୍ପିଟିସନ୍ରେ ସକ୍ସେସ୍ ପାଇବେ। ଏସବୁ ଜିନିଷକୁ ଦେଖନ୍ତୁ, ସମୟ ଯଦି ଚାଲୁଛି ଫେଭରେବୁଲ୍ ସମୟ ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କ ଲଗ୍ନର ଲର୍ଡ଼ର ସମୟ ଚାଲୁଛି, ସିକ୍ସ ହାଉସ୍ର ସମୟ ଚାଲୁଛି, ବହୁତ ଭଲ ଆପଣ ସକ୍ସେସ୍ ପାଇପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ରାକ୍ ମଧ୍ୟ କରିବେ, ବହୁତ ଭଲ ସର୍ଭିସ୍ ମଧ୍ୟ ପାଇପାରିବେ ଆପଣ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା କରିବା କିଛି ଯୋଗ ଉପରେ, ଏଜୁକେସନ୍ ରିଲେଟେଡ଼୍ ଆଲୋଚନା କରିବା। ଆଜି ସମୟ ହୋଇଛି, ରହୁଛି, ନମସ୍କାର।